ବହୁତ ଧନ୍ୟବାଦ। ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଆମେ ଆମ ସମସ୍ତଙ୍କ ପାଖରେ ବହୁତ ଶକ୍ତି ଅଛି, ଆଉ ସେଇ ଶକ୍ତି କେବଳ ଯେ ଅର୍ଥ ଥିଲେ ହବ କିମ୍ବା ବହୁତ ବ୍ୟାଙ୍କ ବାଲାନ୍ସ ଥିଲେ ହବ ସେୟା ନୁହେଁ। ସେଇ ଶକ୍ତିକୁ ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମେ ଚେଷ୍ଟା କରିବା, ଯୋଉ ଜିନିଷକୁ ଆମେ କରିବା ପାଇଁ ଚାହୁଁଛେ କିମ୍ବା ହୃଦୟର ସହିତ ଇଚ୍ଛା ଅଛି, ସେଇ ଜିନିଷ କେବଳ ଗୋଟେ ଛୋଟିଆ ଚେଷ୍ଟା ମାଧ୍ୟମରେ ସେଟା ଅସମ୍ଭବ ଜିନିଷ ବି ସମ୍ଭବ ହେଇଯାଏ। ଏଇଟା ମୁଁ ତ ଅନ୍ତତଃ ଏଇ ଗୋଟେ ବର୍ଷ ଭିତରେ ହୃଦୟଙ୍ଗମ କରିଛି। ତ ସେଇ ଯୋଉ ନିଜ ଭିତରେ ଥିବା ଆମର ଯୋଉ ଭଗବାନ ଯୋଉ ଆମକୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ଆମେ ନିଜର ଦୁଃଖ ସହିତ ଅନ୍ୟ ଦୁଃଖକୁ ବୁଝିପାରିବା, ସେଇ ଶକ୍ତି ଆମ ପାଖରେ ଅଛି, ଭଗବାନ ସେଇ ଶକ୍ତି ଆମକୁ ଦେଇଛନ୍ତି। ତ ସେଇ ଶକ୍ତିକୁ ଆମେ ସେତେବେଳେ ଉପଯୋଗ କରିପାରିବା ଯେତେବେଳେ ଆମେ ଆମର ଟିକେ ମନକୁ ଖୋଲା କରିବା, ଆମେ ଆମର ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରିବା, ଆମର କର୍ତ୍ତବ୍ୟକୁ କରିବା ପାଇଁ ଚେଷ୍ଟା କରିବା। ତ ମୁଁ ବସ୍ ସେତିକି ହିଁ କରୁଛି, ଆଉ ମୋ ପାଇଁ ସେଟା ଗୋଟେ ବହୁତ ବଡ ସାଟିସ୍ଫାକ୍ସନ। ଆଉ କୁନି ହଉଛି ଗୋଟେ ବହୁତ ବଡ ଉଦାହରଣ, ଯୋଉଟା ମୋ ଲାଇଫରେ ଗୋଟେ ସିନେମା ସୁପରହିଟ୍ ହେଲେ ଯେତିକି ଖୁସି ଲାଗିଥାନ୍ତା, ବରଂ ତାଠୁ ବହୁତ ଅଧିକା ବଡ ସଫଳତା କୁନିର ହାତ, କୁନିର ହସ।